Hello friends, good morning. ଆଜି ସକାଳେ ଗୁଗୁର ମୋର ଟିକେ ବାହାରେ ବୁଲିବା ପାଇଁ ଯାଇଥିଲୁ। କିନ୍ତୁ ସେଠି ଦେଖିଲୁ, ଗୋଟେ ପ୍ରଜାପତି ଗୋଟିଏ ଜାଗାରେ ବହୁତ ସମୟ ଧରି ବସିଥିଲା। ଭାବିଲୁ ବୋଧେ ତାର କିଛି ହେଇଛି, କିନ୍ତୁ ତାର କିଛି ବି ହୋଇନଥିଲା। ଗୁଗୁ ଯେମିତି ତା ପାଖକୁ ଗଲା ଧରିବା ପାଇଁ, ସେ ସାଙ୍ଗେ ସାଙ୍ଗେ ଉଡ଼ି ପଳେଇଗଲା। ପରେ ମୁଁ ଗୁଗୁକୁ ଖୁଆଇବା ପାଇଁ ଖାଇବା ନେଇ ଗୁଗୁ ପାଖକୁ ଗଲି। ମୁଁ ତାକୁ ଯେତେ ଥର ଖୁଆଇଲି, ସେ ସବୁଥର ବାହାର କରିଦେଲା। ମୁଁ ଗୁଗୁକୁ ଖୁଆଇବାରେ ବ୍ୟସ୍ତ ଥିଲି ଆଉ ଖୁସି ଫୋନ୍ ନେଇ ପୋଜ୍ ଦେବାରେ ବ୍ୟସ୍ତ ଥିଲା। ଯାହା ଇଚ୍ଛା ସେଇଆ ଫୋନ୍ରେ କରୁଥିଲା। ଆଉ ତାପରେ ଗୁଗୁ ନ ଖାଇବା ପାଇଁ ମମି ପାଖକୁ ଗଲା ପରେ ମଧ୍ୟ ମୁଁ ତାକୁ ଖୁଆଇବା ପାଇଁ ଗଲି, କିନ୍ତୁ ସେ ଜମା ବି ଖାଇଲାନି। ଆଉ ସେଥିପାଇଁ ଖୁଡ଼ି ତାକୁ ବହୁତ ବାଡ଼େଇଲେ ମଧ୍ୟ। ତାପରେ ସେ ବହୁତ କାନ୍ଦିଲା। ମାଡ଼ ଖାଇବା ପରେ ମଧ୍ୟ ଗୁଗୁ ଟିକେ ବି ଖାଇଲାନି। ଆଉ ସେଥିପାଇଁ ଖୁଡ଼ି ତାକୁ ଘରକୁ ନେଇ ପଳେଇ ଆସିଲେ। ଗତ 4 ଦିନ ହେଲା ବର୍ଷା ହେଉଥିବାରୁ ସବୁଆଡ଼େ ପାଣି ହୋଇଯାଇଥିଲା ଆଉ ବିଲରେ ଥିବା ପାଣି ରାସ୍ତା ପାଖକୁ ମଧ୍ୟ ଆସିଯାଇଥିଲା। ଆଗକୁ ଦେଖିବେ ନେକ୍ସଟ ବ୍ଲଗରେ। ବାଏ।